ନମସ୍କାର। ଆଜିର ଭିଡିଓ ବିଜୁ ଜନତା ଦଳର ଶୋଚନୀୟ ପରାଜୟର ମୁଖ୍ୟ କାରଣ ସବୁ କଣ, ତାହାରି ଉପରେ ଆଲୋଚନା। ତେବେ ତା ପୂର୍ବରୁ ମୁଁ କହିବାକୁ ଚାହେଁ କି ଆଜିକି ଅନେକ ଦିନ ହେଇଗଲାଣି, ମୁଁ ମୋ ଚ୍ୟାନେଲରେ ଭିଡିଓ ଅପଲୋଡ କରୁନଥିଲି। ତାର କାରଣ କିଛି ନୁହଁ, ତାର କାରଣ କେବଳ ନିର୍ବାଚନ। ନିର୍ବାଚନ ବା ଗଣତନ୍ତ୍ରକୁ ସମ୍ମାନ ଜଣାଇବାକୁ ଯାଇ, ସମ୍ମାନ ଦେବାକୁ ଯାଇ, ଏକ ପବିତ୍ର ସର୍ବୋଚ୍ଚ ସ୍ଥାନ ଯୋଉ ସାଧାରଣ ଜନତାଙ୍କର ରହିଛି ଗଣତନ୍ତ୍ର ବ୍ୟବସ୍ଥାରେ, ନିର୍ବାଚନ ସମୟରେ ତାହା ପାଳନ କରିବାକୁ ଯାଇ କେବଳ ମୁଁ ମୋ ଚ୍ୟାନେଲରେ ଭିଡିଓ ଅପଲୋଡ କରୁନଥିଲି। ତେବେ ନିର୍ବାଚନ ସମୟରେ ଗଣତନ୍ତ୍ର ବ୍ୟବସ୍ଥାରେ ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥନ କରିବା ବା ବିରୋଧରେ କିଛି କହିବା ଅନ୍ୟାୟ ଅଟେ। ତେଣୁ ମୁଁ ମୋ ଚ୍ୟାନେଲ ବନ୍ଦ ରଖିଥିଲି। ବାଇଚାନ୍ସ କୌଣସି ଦଳ ସପକ୍ଷରେ ବା ବିପକ୍ଷରେ ହୁଏତ କିଛି ସ୍ଲିପ୍ କରି ଯାଇପାରେ। ତେଣୁ ବେଳ ବେଳ ମୁଁ ସାବଧାନ ନ୍ୟାୟରେ ମୁଁ ନିରବ ରହିଥିଲି। କୌଣସି ରାଜନୈତିକ ଦଳର ଚାପରେ ଚାପି ହୋଇ ହୃଦାନନ୍ଦ ମହାନ୍ତ ନିଜ ଚ୍ୟାନେଲ ବନ୍ଦ କରିନଥିଲା। I am zero, it's zero, I am zero. ଜିରୋକୁ କେହି ଧରି ନାହାନ୍ତି କି ଧରି ପାରିବେନି, ଚାପି ନାହାନ୍ତି କି ଚାପି ପାରିବେନି। ହୁଏତ ମତେ ମୋ ନାଁରେ ମିଛ ଫଲ୍ସ କେସ୍ କରି ମତେ ହୁଏତ ଦଣ୍ଡାଦେଶ କରାଯାଇପାରେ, କିନ୍ତୁ ନ୍ୟାୟରେ ଡରିବି ନାହିଁ, ଅନ୍ୟାୟ କରିବି ନାହିଁ। ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ନ୍ୟାୟରେ ଲଢେଇ କରି ଫାଶୀ ଖୁଣ୍ଟରେ ଝୁଲିବାକୁ ମଧ୍ୟ ହୃଦାନନ୍ଦ ମହାନ୍ତ ମନ ଦୁଃଖ କରିବ ନାହିଁ, ବରଂ ଖୁସି ହେବ। ଜୀବନର ସାର୍ଥକତା ଫେରି ଆସିଲା ବୋଲି ମୁଁ ଜାଣିବ। ଲଢେଇ କରିବା କଳି ଯୁଗରେ, କଳି କରିବା ମଣିଷର ଧର୍ମ। କଳି କରିବା ଅର୍ଥାତ ନୁହଁ ଯେ ଅନ୍ୟାୟ, ଅନୀତି, ଦୁର୍ନୀତି କରିବା। ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢେଇ କରି ଜୀବନ ଦେବା, ଫାଶୀ ଖୁଣ୍ଟରେ ଝୁଲିବା ହଉଛି ସାର୍ଥକ। ଏହା ହିଁ ମୁଁ କହିବାକୁ ଚାହେଁ। जो डर गया वो मर गया। ମୁଁ ଡରେ ନାହିଁ କି ଡରିବି ନାହିଁ। ମୁଁ ଜିରୋ, ଶୂନ ନୁହଁ ସେ ତ ସୁଦର୍ଶନ, ଶୂନ ବଳେ କରିପାରେ ସବୁ କିଛି ପରିବର୍ତ୍ତନ। ସାଧାରଣ ଜନତା ଓଡିଶାବାସୀଙ୍କୁ ମୋର କୋଟି କୋଟି ପ୍ରଣାମ। ଓଡିଶାବାସୀ ନୁହନ୍ତି ସାଧାରଣ, ଏମାନେ ଅସାଧାରଣ। କିଛି ବି କରିପାରନ୍ତି ପରିବର୍ତ୍ତନ। ଅନ୍ୟାୟ, ଅତ୍ୟାଚାରୀ, ଶୋଷକ ଗୋଷ୍ଠୀକୁ କରନ୍ତି ଏମାନେ ବିତାଡ଼ିତ। ନା ଟଙ୍କା ବଳ କାମ କଲା, ନା ଅର୍ଥ ବଳ କାମ କଲା, ନା ବାହୁବଳ କାମ ଦେଲା, ନା ପ୍ରଶାସନିକ ବଳ। କଣ ଲଗେଇଥିଲେ? ମୁଁ କହୁଛି, ଲକ୍ଷ ପ୍ରାୟତଃ 80% ଲୋକଙ୍କୁ ସେମାନେ ପଇସା ବାଣ୍ଟିଛନ୍ତି। ହଜାର ହଜାର ଟଙ୍କା, ଶହ ଶହ ନୁହଁ, ହଜାର ହଜାର ଟଙ୍କା ବାଣ୍ଟିଛନ୍ତି। ମଦ ମାଂସ ବାଣ୍ଟିଛନ୍ତି, ଖାଇଛନ୍ତି, କିନ୍ତୁ ଦେଇନାହାନ୍ତି ଭୋଟ। କଂଗ୍ରେସ ଆଗରୁ ସେଇଆ କରିଥିଲା। ଗାଁ ଗାଁରେ, ଘରେ ଘରେ, ସବୁ ସବୁ ଜାଗାରେ ହଜାର ମଦ ମାଂସ ଭୋଜି ଭାତ ପଇସା ବାଣ୍ଟୁଥିଲା। ତାକୁ ବି କିଳା ମାରିଦେଲେ ଲୋକମାନେ। ଆଉ ବିଜୁ ଜନତା ଦଳ ଏବେ ଯୋଉ କୋଉ ଲୋକ ପଇସା ଖାଇନେ ବିଜେଡି ଠାରୁ, ପ୍ରାୟ ମୋ ନଜରରେ ନାହାନ୍ତି। ପ୍ରାୟତଃ 80% ଲୋକଙ୍କୁ ହଜାର ହଜାର ଟଙ୍କା, 100, 200 ନୁହଁ, ହଜାର ଦରିଆରେ 2000, 4000, 5000, 500, ହଜାରରୁ କମ ନାହିଁ। ସମସ୍ତେ ପଇସା ଖାଇଛନ୍ତି, କିନ୍ତୁ ଭୋଟ ଦେଲେ ନାହିଁ। ଜାଣିଥାଉ, ଓଡିଶାବାସୀଙ୍କୁ ଏବେ ଚିହ୍ନ ସବୁ ନେତା ମାନେ। ତେବେ ବିଜୁ ଜନତା ଦଳର ପରାଜୟର ମୁଖ୍ୟ କାରଣ କଣ, ତାହାରି ଉପରେ ମୁଁ ଆଲୋଚନା କରିବା। ପ୍ରଥମ କାରଣ ହଉଛି ନବୀନ ପଟ୍ଟନାୟକ ହଉଛି ପ୍ରଥମ କାରଣ। ବିଜୁ ଜନତା ଦଳର ପରାଜୟର ମୁଖ୍ୟ କାରଣ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ପରାଜୟର ମୁଖ୍ୟ କାରଣ ନବୀନ ପଟ୍ଟନାୟକ। କେମିତି? ତାର ଅହଙ୍କାର, ଗର୍ବ ଆଉ ଯୋଉ ବେଇମାନି କାମ କରିଛି ବିଜୁ ଜନତା ଦଳ ପାଇଁ, ସେଇଥିପାଇଁ ବିଜୁ ଜନତା ଦଳ ଆଜି ଅଧପତନ ବା ତଳିତଳାନ୍ତ ହେବାକୁ ଯାଉଛି। ତେବେ କଣ ସିଏ ବେଇମାନି କଲା? କଣ ତାର ଗର୍ବ, ତାର କଣ ହେଲା? ବିଜୁ ଜନତା ଦଳ ଯୋଉମାନେ ତିଆରି କରିଥିଲେ, ଯୋଉମାନେ ଗଠନ କରିଥିଲେ, ସେମାନଙ୍କୁ ଜଣେ ଜଣେ କରି ସମସ୍ତଙ୍କୁ ଦଳରୁ ବାହାର କରିଦେଇଛି ନବୀନ ପଟ୍ଟନାୟକ। ଆଉ ଯୋଉମାନେ ନବୀନ ପଟ୍ଟନାୟକ କଥାରେ ବସିବେ, ଉଠିବେ, ଚାଲିବେ, ତାକୁ ବିରୋଧ କରିବେ ନାହିଁ, ସବୁ କଥାରେ ତାର ଗୋଡ ଘଷିବେ, କ୍ରୀତଦାସ ଭଳିଆ ବଞ୍ଚିବେ, ସେଇ ଭଳିଆ ଲୋକମାନଙ୍କୁ ଦଳରେ ସ୍ଥାନ ଦେବା। ଆଉ ଯୋଉ ଲୋକମାନଙ୍କର ମାନେ ନିଜର ନିଜସ୍ୱ ରହିଥିବା ମାନ ସମ୍ମାନ ରହିଥିବା ସ୍ୱାଭିମାନ ବୋଲି ଲୋକ ଯୋଉମାନେ, ସେମାନଙ୍କୁ ଦଳରୁ ବିତାଡ଼ିତ କରିଦେବା। ମିଛ କେସରେ ସେମାନଙ୍କୁ ଫସେଇବା, ମିଛ କେସରେ ଡାହା, ମିଛ କେସରେ ସେମାନଙ୍କ ନାଁରେ ଦଫା ଲଗେଇ ହଇରାଣ କରିବା, ଏହା କଣ ଭଗବାନ ସହିବେ? ଏକଛତ୍ରବାଦ ଶାସନ କରିବା, ଏଇ ଗଣତନ୍ତ୍ର ବ୍ୟବସ୍ଥାରେ ଏକଛତ୍ରବାଦ ଶାସନ ଚଳିବ ନାହିଁ। ଏଇ ଗଣତନ୍ତ୍ର ବ୍ୟବସ୍ଥାରେ ରାଜା ଭଳି ଶାସନ ଚାଲିବ ନାହିଁ। ସମୂହକୁ ନେଇ ବଞ୍ଚିବା ଶିଖନ୍ତୁ ନବୀନ ବାବୁ। ସଂଗଠନକୁ ନେଇ ଚାଲନ୍ତୁ। ସମୂହକୁ ନେଇ ବାଟ ଚାଲି ଶିଖିନଥିବାରୁ ଆଜି ଛନ୍ଦି ହେଇଛନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳର ଅଧପତନର ମୁଖ୍ୟ କାରଣ ନବୀନ ପଟ୍ଟନାୟକ। ଦଳର ସମସ୍ତଙ୍କୁ ଜଣେ ଜଣେ କରି ବାହାର କରିଦେବା, ସ୍ୱାଭିମାନୀ ଓଡିଆ ମାନଙ୍କୁ ଅସମ୍ମାନିତ କରିବା, ଏକଛତ୍ରବାଦ ଶାସନ କରିବା, ରାଜା ଭଳି ଶାସନ କରିବାର ପରିଣାମ ଆଜି ଭୋଗୁଛନ୍ତି ନବୀନ ପଟ୍ଟନାୟକ। ତେବେ କେବଳ ସେ ବଦନାମ ହେଇନାହାନ୍ତି, ତାଙ୍କର ସୁନାମ ଯୋଉ ତାଙ୍କ ବାପାଙ୍କର ଥିଲା, ତାକୁ ସେ 25 ବର୍ଷରେ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛନ୍ତି। ଏବେ ଆପଣଙ୍କର ବଂଶଧର ଯେ କେହି ବି ଆସନ୍ତୁ, ବିଜୁ ଜନତା ଦଳକୁ ବଞ୍ଚେଇ ନାହାନ୍ତି, ବଞ୍ଚେଇ ପାରିବେ ନାହିଁ। It is zero, I am zero sure. ଏହା ଗଲା ପ୍ରଥମ କାରଣ, ଗଲା ନବୀନ ପଟ୍ଟନାୟକ। ଦ୍ୱିତୀୟ କାରଣ ମଧ୍ୟ ସେଇ ଏକା। ଗାଁ ଗାଁରେ, ଗାଁ ଗାଁରେ ନୁହଁ, ପ୍ରତି ଜାଗାରେ, କି ବଜାର, କି ସହର, କି ଗ୍ରାମାଞ୍ଚଳ, ପ୍ରତି 100-200 ମିଟର ବା 2-4 କିଲୋମିଟର ଦୂରିଆରେ ନିଶ୍ଚିନ୍ତ ଭାବରେ ନବୀନ ପଟ୍ଟନାୟକର ଫଳକ ଲାଗିଥିଲା, ଫଟୋ ଲାଗିଥିଲା। ନିର୍ବାଚନ ପୂର୍ବରୁ ସେ ଫଟୋକୁ କାହିଁକି ଘୋଡେଇ ଦିଆଗଲା ଆଜ୍ଞା? ତାକୁ ଲୁଚେଇ ଦିଆଗଲା କାହିଁକି? ଏହା କଣ ଲୋକମାନଙ୍କୁ ଶକ୍ କଲା ନାହିଁ? ଏହା କଣ, ଏଥିରୁ କଣ ଲୋକମାନେ କିଛି ବୁଝିପାରିଲେ ନାହିଁ? କାହିଁକି ଘୋଡେଇ ଦିଆଯାଇଛି? ନିର୍ବାଚନ ପୂର୍ବରୁ ତାଙ୍କୁ ଲୁଚେଇ ଦିଆଗଲା କାହିଁକି? ଏ କଥା କଣ ଲୋକଙ୍କୁ ଦେଖି ପାରୁନାହାନ୍ତି? ଏହା ମଧ୍ୟ ଶକ୍ କରିଛି। ଫଲ୍ସ ବିଲ୍ କରିବା, ଫଲ୍ସ ବିଲ୍, ଛୋଟ କାମକୁ ବଡ ଧରଣର ବିଲ୍ କରି କୋଟି କୋଟି ଟଙ୍କା ମାରି ଖାଇବା। ଗୋଟିଏ ଉଦାହରଣ ଦେବି। ବସ୍ ଷ୍ଟପ୍ ଘର, ଲକ୍ଷ୍ମୀ ବସ୍ ଷ୍ଟପ୍ ଘର, ଗୋଟେ ଲଙ୍ଗଳା ଘର, 4.5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ ଟଙ୍କାର ସାଙ୍କସନ ଏଷ୍ଟିମେଟ ଗୋଟେ ଗୋଟେ ବସ୍ ଷ୍ଟପ୍, ଲକ୍ଷ୍ମୀ ବସ୍ ଷ୍ଟପ୍ ଘର ପାଇଁ। ଯେତେବେଳେ କି ଗୋଟେ ସାଧାରଣ ଲୋକ ଘର କରୁଛି, 1,30,000 ଦିଆଯାଉଛି ତାର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ। ଯଦି ଗୋଟେ ମଣିଷ 1,30,000 ଟଙ୍କାରେ ଗୋଟେ ଇନ୍ଦିରାବାସ ଘର କରିପାରୁଛି, ଗୋଟେ ଘର କରିପାରୁଛି, ଚାରିକର କବାଟ ଝରକା ଲାଗିବ, କାନ୍ଥ ବାଡ଼ ଦିଆଯିବ, ସେ ଘରେ ସେ ବାସୋପଯୋଗୀ ଘର କରିପାରୁଛି 1,30,000ରେ, 4.5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ ଟଙ୍କା ବିଲ୍ କରିବା ଆବଶ୍ୟକତା କଣ ଥିଲା? କୁଜି ନେତାଙ୍କୁ ପୁଛିବ। ଲୋକ କଣ ଦେଖୁନାହାନ୍ତି? ଯୋଉ କୁଜି ନେତାର କିଛି ପିତୃପୈତୃକ ସମ୍ପତ୍ତି ବା ଜମିବାଡି ବିଶେଷ କିଛି ନାହିଁ ବା ଯୋଉମାନେ ଜମିଦାର ନୁହନ୍ତି ବା ତାଙ୍କର କୌଣସି ବ୍ୟବସାୟ ନାହିଁ, ସେଇ ବେକାର ଯୁବକ ମାନେ, ସେଇମାନେ ଆଜି କରୋଡ଼ପତି, କୋଟି କୋଟି ଟଙ୍କାର ମାଲିକ। କୁଜି ନେତା ମାନେ କୋଟିପତି। ଏହା କଣ ଲୋକମାନେ ଦେଖି ପାରୁନାହାନ୍ତି? ଏ ଟଙ୍କା ଆସୁଛି କୁଆଡୁ? ପାଇଲେ କୋଉଠୁ ସେମାନେ? ଇଏ ଗଲା ଗୋଟିଏ ଏକା। ଆହୁରି ଭୋଟ ରାଜନୀତି କରିବା, ଭୋଟ ରାଜନୀତି କରି ଲୁଟ କରିବା, ଏ କଥା ତ ବାରମ୍ବାର ଏକା ଶବ୍ଦରେ କହିଗଲି। ପୁଣି ପ୍ରଶାସନକୁ ଅପବ୍ୟବହାର କରିବା, ପ୍ରଶାସନକୁ ଲଗେଇ ସାଧାରଣ ଲୋକଙ୍କୁ ଶୋଷଣ କରିବା, ପ୍ରଶାସନ ଲୋକକୁ ଲଗେଇ ଲୋକଙ୍କ ମୁହଁକୁ ବନ୍ଦ କରିବାକୁ ଚେଷ୍ଟା କରିବା, ପ୍ରଶାସନକୁ ଲଗେଇ ସାଧାରଣ ନିରୀହ ନିର୍ଦ୍ଦୋଷ ହଜାର ହଜାର ନିରୀହ ଯୁବକଙ୍କୁ କାରାଦଣ୍ଡ ଦେବା, ତାର ପରିଣାମ ଆଜି ବିଜୁ ଜନତା ଦଳ ଭୋଗିଛି। ମିଛ ଫଲ୍ସ କେସରେ ହଜାର ହଜାର ସାଧାରଣ ନିରୀହ ନିର୍ଦ୍ଦୋଷ ଯୁବକ ଆଜି କାରାଦଣ୍ଡରେ ଦଣ୍ଡିତ ହେଉଛନ୍ତି। ତାର ପରିଣାମ ମିଛ କେସ୍ ଲଗେଇବା ଲୋକଙ୍କ ବିରୁଦ୍ଧରେ ଆଉ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରିବା, ମିଛ କେସରେ ଲୋକଙ୍କୁ ଆଖିରେ ଲୁହ ବହିବା ଯୋଗୁଁ ଆଜି ସେଇ ଲୁହରେ ନବୀନ ପଟ୍ଟନାୟକ ଭାସି ଯାଇଛି। କେବଳ ନବୀନ ପଟ୍ଟନାୟକ ନାହିଁ, ତାର ଅନେକ ଆଉ ଅଧପତନ। ଆଉ ଖୁବ କମ ଦିନରେ ବିଜୁ ଜନତା ଦଳ ଚିହ୍ନବର୍ଣ୍ଣ ନଥିବ। It is sure, it is sure. ଆହୁରି ସରକାରୀ କର୍ମଚାରୀ ମାନଙ୍କୁ ନେଇ ଯୋଉ ଚଲେଇଛନ୍ତି ଶୋଷଣ ସାଧାରଣ ଲୋକଙ୍କୁ, ପିସି କାରବାର, ଏସବୁ ପାଇଁ ଆହୁରି ଅନେକ କିଛି କାରଣ ରହିଛି। କିନ୍ତୁ ମୁଖ୍ୟ କାରଣ ନବୀନ ପଟ୍ଟନାୟକ, ଦ୍ୱିତୀୟ କାରଣ ଭୋଟ ଫର ନୋଟ ନେଇ ଭୋଟ ବା ଭୋଟ ରାଜନୀତି କରି, ଭୋଟ ରାଜନୀତି କରିବା ଆଉ ଲୁଟ କରିବା। ସାଧାରଣ ଲୋକଙ୍କୁ ହୁଣ୍ଡା ବେଡ଼ା ଜଡ଼ା ଭାବି, ସାଧାରଣ ଭାବି ସେମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢେଇ ଚାଲିବା, ଲୁଟି ଚାଲିବା, ଖଣି ଖାଦାନ ମାଇନ୍ସ ସବୁ ଲୁଟି ଚାଲିବା। ତେବେ ଏଇ ଯୋଉ ଅନ୍ୟାୟ, ଅନୀତି, ଦୁର୍ନୀତିର ଶୀର୍ଷ ସ୍ଥାନକୁ ଚାଲି ଯାଇଥିଲା ବିଜୁ ଜନତା ଦଳ, ତାର ପରିଣାମ ଅଧପତନ। ଉଠିଗଲ ସ୍ୱର୍ଗକୁ, ଛିଡି ପଡିଲା ବେଳକୁ ଯାହା ଲାଗୁଥିବ। ତେଣୁ ନିଶ୍ଚିତ ଯେତେ ଉଚ୍ଚକୁ ଯିବାକୁ ଚାହିଁବ, କିନ୍ତୁ ନଖସ ତଳକୁ ଏ କଥା ବି ଚିନ୍ତା କରିବା ଦରକାର। ମୁଁ ଯୋଉ ଉଚ୍ଚକୁ ଚଢି ଯାଉଛି, ସେଇଠୁ ଯଦି ଛିଡି ପଡେ, ଚିହ୍ନ ବର୍ଣ୍ଣ ରହିବ ନାହିଁ। 25 ବର୍ଷ କାଳ ଉଠି ଉଠି ଯାଇଛ, କେତେ ଉପର ନ ଉଠିଛ, ସେଠି ଯେତେବେଳେ ଛିଡି ପଡିବ, ଚିହ୍ନ ବର୍ଣ୍ଣ ଆଉ ରହିବ ନାହିଁ, ରହି ନାହିଁ। It's zero, I'm zero. I don't want anything else. I only want world peace. It's zero, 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 zero. I am not BJD, I am not BJP, I am not Congress. I am Kamal.